ଭାଇମାନେ ଆଉ ଭାବିବାର ନାହିଁ, ଏଥର ଭାଇ ଆସିଗଲେ। ରଜ 2023ରେ ଭାଇ ଲଭ୍ ଇନ୍ ଲଣ୍ଡନ ଫିଲ୍ମ ନେଇକି ଆସୁଛନ୍ତି ରଜକୁ ଭାଇ। ଆଉ ଭାବିବାର ନାହିଁ, ଏଥର ଆସିଗଲେ ଭାଇ। ଓଲିଉଡ୍ ଭାଇଜାନ ଅନୁଭବ ମହାନ୍ତିଙ୍କ ଫିଲ୍ମ ଲଭ୍ ଇନ୍ ଲଣ୍ଡନ ଏଇ ରଜ 2023ରେ ରିଲିଜ୍ ହେବ। ଆଉ ସେ ରିଲିଜ୍ ହେବ କାହା ସହିତ? ନା ଓଲିଉଡ୍ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଫିଲ୍ମ ଗୁଡୁ ଗ୍ୟାଙ୍ଗଷ୍ଟର ସହିତ। ଆସିଗଲା ସେଦିନ ଆଉ ଏବେ ପୁଣି ଥରେ ଚାଲିବ ଓଡ଼ିଆ ଫିଲ୍ମ ଭିତରେ ରଜକୁ ଲଢ଼େଇ। ଦେଖିବା ରଜ କିଏ ଜିତୁଛି, ଲଭ୍ ଇନ୍ ଲଣ୍ଡନ ନା ଗୁଡୁ ଗ୍ୟାଙ୍ଗଷ୍ଟର। ଦିଟାକ ଫିଲ୍ମ ଜବରଦସ୍ତ ହେବ ବୋଲି ଆମକୁ ଲାଗୁଛି, କାହିଁକିନା ଦିଟାକ କିଛି ଅଲଗା ପ୍ରକାର ଷ୍ଟାଇଲରେ ଦେଖିବାକୁ ମିଳୁଛି। ଗୋଟେ ପ୍ରକାର ଅଲଗା ପ୍ରକାର ଲଭ୍ ଷ୍ଟୋରି ଦେଉଛି ଗୋଟେ ଫିଲ୍ମରେ, ଆଉ ଗୋଟେ ଫିଲ୍ମରେ କମେଡ଼ି ସହିତ ଆକ୍ସନ୍ ଦେଖିବାକୁ ମିଳିବ। ଫିଲ୍ମ ଯେଉଁମାନେ ତିଆରି କରିଛନ୍ତି ସେମାନେ କହୁଛନ୍ତି କିଛି ଅଲଗା ପ୍ରକାର ଦେଖିବାକୁ ମିଳିବ। ଦେଖାଯାଉ ଫିଲ୍ମ ରିଲିଜ୍ ହେଲା ପରେ ଜଣାପଡ଼ିବ କିଛି ଅଲଗା ପ୍ରକାର ଦେଖିବାକୁ ମିଳୁଛି ନା ପୁଣି ସେଇ ଲଢ଼େଇ ତ ଚାଲିବ ରଜକୁ ଗୁଡୁ ଗ୍ୟାଙ୍ଗଷ୍ଟର ଆଉ ଲଭ୍ ଇନ୍ ଲଣ୍ଡନ ଫିଲ୍ମ ଭିତରେ। ଏବେ ଚାଲିଛି IPL। ଅନୁଭବ ମହାନ୍ତି ହେଉଛନ୍ତି MS ଧୋନିଙ୍କର ବଡ଼ ଫ୍ୟାନ୍। MS ଧୋନି ଥାଲାଙ୍କର ବଡ଼ ଫ୍ୟାନ୍। ଆଉ ତାଙ୍କର ଟିମ୍ ହେଉଛି CSK। ଆଉ ଆପଣମାନଙ୍କର?